ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। ବିସ୍ଥାପନକୁ ବିତିଲାଣି 65 ବର୍ଷ। ଆଜି ଯାଏ ନା ମିଳିଛି କ୍ଷତିପୂରଣ, ନା ସମ୍ପୂର୍ଣ୍ଣ ହୋଇପାରିଛି ଥଇଥାନ ପ୍ରକ୍ରିୟା। 6 ଦଶନ୍ଧି ପରେ ବି ଦୁର୍ଦ୍ଦିନରେ ବିସ୍ଥାପିତ। ହୀରାକୁଦର ଡିସପ୍ଲେସ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘର ଦିଅ ଜମି ଯୋଗାଇ ଦେବେ। ଗତ ବର୍ଷ ନଭେମ୍ବର ମାସ 15 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର 2000 ହୀରାକୁଦ ବିସ୍ଥାପିତଙ୍କ ପରିବାରକୁ ଘରଡିହ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ଘୋଷଣାରେ ରହିଗଲା ପ୍ରତିଶ୍ରୁତି। ସରୁନି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟର ବିସ୍ଥାପିତଙ୍କ ଦୁଃଖ। ଏବେ ବି ସର୍ଭେ ହୋଇନଥିବା ଅଣରାଜସ୍ୱ ଗାଁର ପ୍ରାୟ 20,000ରୁ ଅଧିକ ଲୋକ ନିଜ ପର ପିଢ଼ିର ଭବିଷ୍ୟତ ଚିନ୍ତାରେ। ହୀରାକୁଦ ଡ୍ୟାମ୍ର ଅଧଳ ଜଳରାଶିରେ ଭିଟାମାଟି ବୁଡ଼ିବାରେ ଦୃଶ୍ୟ ଲୋକମାନେ ଅଙ୍ଗେ ଲିଭେଇଛନ୍ତି। ସେହି ମନ ଆଜି ଯାଏ ପାସରି ପାରୁନି ଜନ୍ମସ୍ଥାନରୁ ବିସ୍ଥାପନ ଯନ୍ତ୍ରଣାର ଚିତ୍ର। ଦୀର୍ଘ 65 ବର୍ଷ ତଳେ ହୀରାକୁଦ ନଦୀବନ୍ଧ ଅଭିଭୁକ୍ତ ସମ୍ବଲପୁର ଜିଲ୍ଲାର ହଜାର ହଜାର ପରିବାର ବିସ୍ଥାପିତ ହୋଇଥିବା ବେଳେ ସବୁ କଥା ମନେ ପକାଇ କାନ୍ଦି କାନ୍ଦି କୋହଭରା କଣ୍ଠରେ ଦୁଃଖ ବଖାଣିଛନ୍ତି ବିସ୍ଥାପିତ। ଭିଟାମାଟି ଛାଡ଼ିବା ବେଳେ ସରକାର ଜମି ଓ ଘରଡିହ ଦେବେ କହି ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ଡ୍ୟାମ୍ର ଅଥଳ ଜଳରେ ସତେ ଯେପରି ବୁଡ଼ି ଯାଇଥିଲା ସବୁ ପ୍ରତିଶ୍ରୁତି। ନା ବିସ୍ଥାପିତଙ୍କୁ ମିଳିଛି କ୍ଷତିପୂରଣ, ନା ମୁଣ୍ଡ ଗୁଞ୍ଜିବାକୁ ଜମି ଖଣ୍ଡେ। ଅନ୍ୟତ୍ର ଆସି ଦୁର୍ଦିନରେ ଦିନ କାଟୁଛନ୍ତି ଜମିହରା। ଆମର ମହାନଦୀ ଯେତେବେଳେ ପାଣି ବନ୍ଦ ହେଇଗଲା, ଲୋକମାନେ ସେନୁ ଇଏ ଭାଗିଲେ ହେନ୍ତି, ଆଉ ସରକାର କାଣ କଲା, ଟଲି ମାନକେ ଆଣିକିରି ଖାଲି ଗାଁନୁ ସାଇଡ଼ କରିଦେଲା। ଆଉ ଲୋକମାନଙ୍କୁ କିଏ କେମିତି ଗଲେ ସେ ସବୁ ଆଉ ମାନେ ସରକାର ପାଖେ ଆଉ କିଛି ତଥ୍ୟ ନାହିଁ, ଖାଲି ଆଣିକିରି ବାହାରେ ଛାଡ଼ିଦେଲା। ଆଉ ସେ ଲୋକମାନେ କେନେ ରହିଲେ ନି ରହିଲେ ସେ ଆଉ ତାଙ୍କର କିଛି ଦାୟିତ୍ୱ ସେମାନେ ଭାବି ନେଇ ପାରିଲେ। ସରକାର ବାରମ୍ବାର ଆମେ ଅଫିସ୍କେ ଯାଇଥିଲୁ, ଆଉ 10 ଡିସମିଲ୍ ଜମି ବୁଢ଼ୀ ଅଞ୍ଚଳକୁ ମିଲ୍ବା ବୋଲି ତାର ଦାବି ହୋଇଥିଲା। ଆଉ ଏଛେନ୍ ତକ ବି ଆମକୁ କେନ୍ସି ପରିବାରକେ ତ ଦିଆ ହୁଏ ନୁହେଁ, ଆଉ ସେଟା ସରକାର ନେଇଯିବା ବୋଲେ ଆମେ 65 ବର୍ଷ ହେଲା ନା ଆମକୁ କିଛି 10 ଡିସମିଲ୍ ନାଇଁ ମିଳେ। ଆଉ ସରକାର କାର ଆସିକରି 4 ଡିସମିଲ୍ ତାହାକୁ ଜମିନ ଦେଇପାରୁଛେ, ତ ଆମକୁ 10 ଡିସମିଲ୍ କାହିଁକି ନେଇ ଦେବାର, ସେଥିଲାଗି ଆମର ଦାବି ବେଶୀ କରୁଛୁ ଆମେ। ଘୋଷଣାରେ ରହିଯାଇଛି ପ୍ରତିଶ୍ରୁତି। ନିଜ ହକ୍ ପାଇଁ ହୀରାକୁଦ ବିସ୍ଥାପିତ ପରିବାର ଥଇଥାନ ଓ ଅଧିକାର ପାଇଁ ସରକାରଙ୍କ ପାଖରେ କେତେ କାକୁତି ମିନତି, କେତେ ଆନ୍ଦୋଳନ କରିଛନ୍ତି। ତହସିଲ ଅଫିସରୁ ଜିଲ୍ଲାପାଳ କାର୍ଯ୍ୟାଳୟ, RDC ଅଫିସରୁ ବିଧାନସଭା ଘେରାଓ, ହେଲେ ସବୁ ଫେଲ। 1955 ମସିହାରେ ହୀରାକୁଦ ନଦୀବନ୍ଧ ନିର୍ମାଣ ପାଇଁ ଲୋକେ ସରକାରଙ୍କ ହାତକୁ ନିଜ ଭିଟାମାଟି ଟେକି ଦେଲେ। ସରକାର ଥରୁ 10 ଡିସମିଲ୍ ବୁଢ଼ୀ ଅଞ୍ଚଳ ଏହାକୁ ମିଳିବା ବୋଇଲେ, ଆର୍ ସେଟା ଫେର୍ ଆମେ 10 ଥର ଲେଖା ସେ ଦରଖାସ୍ତ ଦେଇସାରିଲୁନ, ଦୌଡ଼ି ସାରିଲୁନ, କିଛି କିଛି ସେଥିରେ କିଛି ନାଇଁ ମିଳିବା। ଇଠାନେ ସବେ ଆମେ କୁଲି ମଜୁରୀ ସବେ ବାହାର ନିଆ ଯାଇସୁଁ, କିଏ ଘରେ ବସିକିରି ନି ରହୁଁ। ଯେତେବେଳେ ଆମେ କାଁସନ୍ ଯେ ଆସୁଁ, ସେତେବେଳେ ଯେତେବେଳେ ଆମେ ବାହାରକେ ଯାଇସୁଁ ମଜୁରୀ କରି, ସେତେବେଳେ ଆମେ ଆନ୍ସୁଁ ଆଉ ଖାଇସୁଁ, ଆମର କିଛି ବି ଶୁଇଏ ନି ନ। ଆମେ ତ ବୁଢ଼ୀ ଅଞ୍ଚଳିଆ ଲୋକ, ଆମ ଜମିନ ଟିକେ ଦେ ବୋଲୁଛନ୍ ଯେ ଦରଖାସ୍ତ ଦେଇ ଦେଇକରି ଥକି ଗଲୁନ, କେଭେ ନି ଶୁନ୍ବାର୍ ବେଲେ ଏଛେନ୍ କୁଇଲାରି ୱାଲ୍କୁ ଦେଇ ଦଉଛେ ବେଲେ ଆମେ ସେଟା ଦାବି କରୁଛୁଁ ଯେ ଆମର ଘର ତରୁ ତୁଇ ଦେଇଦେବୁ ତ ଆମେ କେନ୍ନି ବାହାରମୁ। ସରକାର ଆସିଛି ଆଉ ଯାଇଛି, ହେଲେ ଏଠାକାର କ୍ଷତିଗ୍ରସ୍ତଙ୍କୁ ମିଳିଛି କେବଳ ପ୍ରତିଶ୍ରୁତି। ବିସ୍ଥାପିତ ହୋଇଥିବା ଲୋକମାନେ ସେମାନଙ୍କ ଜୀବନର ଅଧାରୁ ଅଧିକ ସମୟ ଅନେକ ଦୁଃଖ କଷ୍ଟରେ କଟାଇ ସାରିଲେଣି। ପରିଣତ ବୟସରେ ସେମାନଙ୍କୁ ଘାରିଛି ସେମାନଙ୍କ ଉତ୍ତର ପିଢ଼ିଙ୍କ ଭବିଷ୍ୟତ ଚିନ୍ତା। ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ସେ ରାଜ୍ୟ ସରକାରଙ୍କର ଘୋଷଣାରେ ରହିଯାଇଛି। ହୀରାକୁଦ ଜମି ଯେଉଁ ବିସ୍ଥାପିତ ରହିଛନ୍ତି ହୀରାକୁଦ ନଦୀବନ୍ଧ ଯୋଜନାରେ, ସେମାନେ ଏପର୍ଯ୍ୟନ୍ତ ଘରଡିହ ଜମି ପଟା ମଧ୍ୟ ପାଇପାରୁନାହାନ୍ତି। ବାରମ୍ବାର ପ୍ରଶାସନିକ ଅଫିସକୁ ଦପ୍ତରକୁ ଯାଇକରି ଫେରି ନିରାଶ ହୋଇକି ଫେରିବାକୁ ପଡ଼ୁଛି। ହେଲେ ଦେଖିବାକୁ ବାକି ରହିଲା, ସରକାର ଘୋଷଣା ଯେ କରିଛନ୍ତି ଜମି ଘରଡିହ ଜମିପଟା ଦେବେ ବୋଲି, କିନ୍ତୁ କେବେ ମିଳୁଛି ଏମାନଙ୍କୁ ଘରଡିହ ଜମିପଟା, ନ୍ୟାୟ କେବେ ମିଳୁଛି ତା ଦେଖିବାକୁ ବାକି ରହିଲା। ଝାରସୁଡ଼ା ବେଲପାହାଡ଼ କୋଟୁଜୋରୁ ରବି ନାରାୟଣ ସାହୁ, ଅର୍ଗସ୍ ନ୍ୟୁଜ୍।